ନମସ୍କାର, ଚାଲନ୍ତୁ ଆଜି ଶୁଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ସାର୍ଥକ ଗଳ୍ପ ହାତୁଡ଼ି ଓଦା। ସହରର ରାସ୍ତାଘାଟରେ ଆଲୁଅ ଜଳି ଉଠୁଥିଲା। କୁଲିମାନଙ୍କର ବସାର ଅନ୍ଧାରିଆ କୋଣରେ ବାଜି ଉଠିଲା ଖଞ୍ଜଣି, ତାହା ସଙ୍ଗେ ସଙ୍ଗେ ଗୀତ। ମନ ପରମ ଦୁହିଁଙ୍କର ବିଚାର, ଚାଲ ଏଘରୁ ହୋଇଯିବା ବାହାର। ଆସିଲେଣି ଖଣ୍ଟ ତାଡ଼ି ନେବେ କବାଟ, ଛାତିରେ ଲଦିଦେବେ ପଥରରେ ପଥର, ଚାଲ ଏଘରୁ ହୋଇଯିବା ବାହାର। ଦିନମାନ ଜାହାଜରୁ ମାଲ ଖଲାସ କରି ସନ୍ଧ୍ୟାରେ ସମସ୍ତେ ଆସି ବସ୍ତ୍ରରେ ଠୁଳ ହୋଇଥିଲେ। ଦିନର ଶ୍ରମ ଶିଥିଳ ଦେହ ମନକୁ ଟିକେ ସତେଜ କରିବା ଲାଗି ଖଞ୍ଜଣି ଗୀତ ଓ ସାଙ୍ଗେ ସାଙ୍ଗେ ଚିଲମ ନେଇ ସମସ୍ତେ ବସିଯାଇଥିଲେ ସେ ଗୋଟିଏ ସନ୍ତସନ୍ତିଆ ପୋଖରା ଭିତରେ। ଚାଳିଶ ଜଣ ମଶା ଛାରପୋକଙ୍କ ଭିତରେ ଦିନ କାଟନ୍ତି, ସକାଳ ହେଲେ କାମ ଉପରକୁ ବାହାରନ୍ତି। ବିଶ୍ରାମ ବେଳେ ତାଙ୍କ ରକ୍ତ ପିଇ ମୋଟ ହୁଅନ୍ତି ମଶା ଛାରପୋକ, କାମ ବେଳେ ବ୍ୟବସାୟ ମାଲିକ। ଦୁଆର ପାଖରେ ଶୁଣାଗଲା, ମଣି ଭାଇ ଅଛୁ କି ହୋ ମଣି ଭାଇ? ମଣିପଦନ ଅନ୍ୟ ହାତକୁ ଚିଲମଟା ବଢ଼ାଇ ଦେଇ ଉଠି ଆସିଲା, କିଏ? ଆରେ ରାଧୁ, କେଉଁଦିନ ଆଇଲୁ ମ? କାଲି। ନିଅ ତମ ଚିଠି ସବୁ। ଖଞ୍ଜଣିଆଟା ଭାଙ୍ଗିଗଲା। ସମସ୍ତେ ରାଧୁ ଚାରିପାଖେ ଘେରିଲେ, ଗାଁ ଗଣ୍ଡା ଘର ଦ୍ୱାର ହାଲ ଶୁଣିବା ଲାଗି, ରାଧୁଠାରୁ ଖବର ଜାଣିବା ଲାଗି, ଯିଏ ସବୁଠାରୁ ବେଶୀ ବ୍ୟାକୁଳ, ସେ ସମସ୍ତଙ୍କ ପଛରେ ଦୋଷୀ ପରି ଠିଆ ହୋଇ ରହିଲା। କ'ଣ ଘଟିଛି କ'ଣ ନାହିଁ ପଚାରିବାକୁ ସୁଦାମ ଜିନାରେ ସାହସ ପାଇଲା ନାହିଁ। 2 ବର୍ଷ ହେଲା ସେ ଘର ଛାଡ଼ି ଆସିଛି। ବର୍ଷେ ଯାଏ ଖବର ଅନ୍ତର ଦିଆ ନିଆ ଠିକ୍ ଚାଲିଥିଲା, ବର୍ଷେ ହେଲା ସବୁ ବନ୍ଦ। ଖାଲି ଘରେ ଯୌବନର ଭାର ଯମୁନା ଉପରେ ଲଦି ଦେଇ ସେ ଚାଲି ଆସିଛି। ରାତୁ ଗାଁରୁ ଫେରିଛି କି ଖବର ସେ ତା ପାଇଁ ଆଣିଛି, ଭଲ ନା ମନ୍ଦ? ଭଲ ଖବର ବା କ'ଣ ଆଣିଥିବ ଯେ? ବର୍ଷେ ହେଲା ସେ କିଛି ଖବର ପାଇନାହିଁ କି ଦେଇନାହିଁ, ଟଙ୍କାଏ ମଶା ବି ପଠାଏ ନାହିଁ। କେମିତି ବା ପଠାନ୍ତା? ଯାହା କିଛି ବଳିଥାନ୍ତା, ବେମାର ପଡ଼ିତେ ସବୁ କୁଆଡ଼େ ଗଲା। କି ଅଶୁଭ ଖବର ରାଧୁ ତା ଲାଗି ଆଣିଛି, ସେ କ'ଣ ସେ ଲାଗି ତିଆରି ହୋଇନାହିଁ? ହେଲେ ବି ଦୋଷୀ ପୋଇ ତା ଛାତି ତପତପ କରି ଉଠିଲା। ସେ ଯେତେ ମୋତେ ନିଜର ପକ୍ଷ ସମର୍ଥନ କଲା, ତାର ସବୁ ଜବାବ ଯମୁନାର ଅଭିଯୋଗ ସାମନାର ଅର୍ଥହୀନ ବୋଧ ହେଲା। କି ନିର୍ମମ ସମ୍ବାଦ ଯମୁନା ତା ପାଖକୁ ପଠାଇଛି, ଶୁଣିବା ଲାଗି ସମସ୍ତଙ୍କ ପଛରେ ସଙ୍କୁଚିତ ହୋଇ ବସି ରହିଲା। ସେ ନିଦାରୁଣ ସମ୍ବାଦକୁ ମୁହଁ ପେଟିବାକୁ ତାର ଅନ୍ତରର କୁଣ୍ଠିତ ହୋଇଉଠିଲା। ରାଧୁ କହିଲା, ଭାଇ ଏ ବର୍ଷ ଯେଉଁ ବଢ଼ି ବିଲକୁ ଆଉ ଦା ଯିବ ନାହିଁ, ଚଷର ମୂର୍ତ୍ତନ ଫାଟିଯାଉଛି ବିଲକୁ ଦେଖିଲେ। କେତେ ଯିଏ ସାଲ ବିଦେଶକୁ ଆସୁଛନ୍ତି, ଗାଁ ଗଣ୍ଡା ତ ସବୁ ସୋନ ପଡ଼ିଯିବ ଏକାବେଳେ, ନଦେଲେ କରିବେ ଆଉ କ'ଣ? କିଛି ନ ହଉ ପଛେ ଜମିଦାରକୁ ତ ଖଞ୍ଜଣା ମୁଠାଇ ଗଣିବେ ଏକ। ସୁଦା ମନେ ମନେ ଭାବିଲା, ଏଇ ଜମିଦାର ଖଞ୍ଜଣା ଲାଗି ସେ ଘର ଦ୍ୱାର ଜମିବାଡ଼ି ଛାଡ଼ି ଆସି କଲିକତାର ମଜୁରିଆ, ସେ ଯମୁନାକୁ ଛାଡ଼ି ଆସିଛି। ସବୁ ମାୟା ମମତା କାଟି ଅନ୍ଧାରିଆ ଘରର ଗୋଟିଏ କୋଣକୁ କରିଛି ନିଜର ଘର। ଜମିଦାରର ପୁଅ ଯେଉଁଦିନ ତାକୁ ଖଞ୍ଜଣା ପାଇଁ ତଲବ କଲା, ଘଟଣାଟି ମନେ ପଡ଼ିବା ମାତ୍ରେ ତାର ମାଂସପେଶୀ ସବୁ କଠିନତର ହୋଇଉଠିଲା, ଯେମିତି ସେ କାହାକୁ ଆଘାତ କରିବାକୁ ତିଆରି ହୋଇଯାଉଛି। ଜମିଦାର ପୁଅ କାଳି ବୁଲସ କରି କହିଲା, ଖଞ୍ଜଣା ଦେଇ ନ ପାରିବୁ ତ ତୋ ଭାରି ଯୋଗୁ ଦେ। କ'ଣ ଗୋଟେ କରିପକାଏ ବୋଲି ସୁଦାମ ଯାଉଥିଲା, ତା ଠେଙ୍ଗାଟି ହାତ ଗୋଟେ ଶକ୍ତି ହୋଇଉଠିଲା। କିନ୍ତୁ ଦେଖିଲା ହାକିମ ପୋଲିସ ଆଇନ କାନୁନ ଅସ୍ତ୍ରଶସ୍ତ୍ର ଧର୍ମଶାସ୍ତ୍ର ସବୁଜି ଜଗି ରହିଛନ୍ତି। ଜମିଦାରର ମାନ ସମ୍ମାନ ଧନ ଜୀବନରେ କୌଣସି ହସ୍ତକ୍ଷେପ ଯେପରି ନ ହୁଏ, ଜମିଦାର ଯାହା ଇଚ୍ଛା ତାହା କରିପାରେ। ତା ପ୍ରତିଶୋଧ କରିବାକୁ ଗଲେ ପୋଲିସର ଅଛି ବେତ, ଜେଲଖାନାର ହାତକଡ଼ି, ନହେଲେ କଳାପାଣି ଫାଶିକାଠ। ଜମିଦାର ଏଇ ଯଥୋଚ୍ଚରିତ କିପରି ନିର୍ବିଘ୍ନରେ ଚଳିବ ତାହାରି ପାଇଁ ସୁଦାମ ରକ୍ତ ପୁଣି ଶୀତଳ ହୋଇଆସିଲା। ସେଇଠାରେ ସୁଦାମ ସିଧା ଚାଲିଲା ଦିନ ସାହୁ ମହାଜନ ପାଖକୁ। ଏ ଲୋକଟା ଜମିଦାରଠୁ ଆହୁରି ଭୟଙ୍କର, ଜମିଦାର ତ ଧନୀ, ଏ ଲୋକଟା ଧନୀ ହେବା ପାଇଁ ଖାସ୍ ଲାଗି ପଡ଼ିଛି। ତା ଲୋଭର ମାପଖାପ ନାହିଁ, ଜମିବାଡ଼ି ଘରଦ୍ୱାର ସବୁ ବନ୍ଧା ଦେଇ ତାଠାରୁ କରଜ ଆଣିଲା। ଜମିଦାର କରଜ ପୈଠ କଲା, ଜମିଦାରକୁ ସେନେ କରଜ କରି ଖଞ୍ଜଣା ଗଣିଲା। ମହାଜନ ହାତରୁ ଜମି ଖଣ୍ଡେ ବୁଲିବ କେମିତି, କଲିକତା ଯିବ, ମାସ ଚାରିଟାରେ ସବୁ ଶୁଝିଦେବ, ସୁଦାମ ବ୍ୟସ୍ତ କଲା। ଯମୁନା ଏଥିରେ ହଁ ନ କରି କରିବେ ବା କ'ଣ? କିନ୍ତୁ ସୁଦାମ ଯେତେବେଳେ କଣ୍ଡ୍ରାଟି କାନ୍ଧରେ ପକାଇ ବାହାରିଲା, ଯମୁନା ଆଖିରେ ଦେଖିଲା ଲୁହର ଜୁଆର, ଦେଖିଲା ଛଳ ନୁହେଁ ଅଭିମାନ ନୁହେଁ, ଖାଲି ଜଳ ସ୍ୱଚ୍ଛ ନିର୍ମଳ। ଦୁଃଖ ଦୁର୍ଦ୍ଦଶାର ଆଘାତ ଯେତେବେଳେ ଦୁହିଁଙ୍କୁ ପରସ୍ପର ନିକଟରେ କରିଦେଇଥିଲା, ଏଇ ଛାଡ଼ି ଆସିବା ମୁହୂର୍ତ୍ତଟିରେ ହିଁ ସେ ଯମୁନାକୁ ସବୁଠାରୁ ଆପଣାର କରିପାରିଥିଲା। ସୁଦାମର ଆଖିପତା ଓଦ ହୋଇଆସିଲା। ରାଧୁ ଯେଉଁମାନଙ୍କ ଚିଠି ଆଣିଥିଲା ସମସ୍ତଙ୍କୁ ଦେଲା, ସୁଦାମ ପାଇଁ କ'ଣ ଚିଠିପତ୍ର କିଛି ନାହିଁ? ସେ ରାଧୁ ପଚାରିଲା, ସୁଦାମ ଭାଇ କ'ଣ ନାହିଁ କି? ସୁଦାମ ପଛରେ ମୁହଁ ଟେକି ଚାହିଁଲା, ଛାତର ତପତପ ହୋଇଉଠିଲା, କି ବସ୍ତ୍ରତା ଉପରେ ଆସି ପଡ଼ିବ? ରାଧୁ କହିଲା, ଆରେ ଭାଇ ଯମୁନା ପାଖକୁ ଚିଠି ନାହିଁ, ଟଙ୍କା ନାହିଁ।
ସେ ବିଚାରି ଚଳେ କେମିତି ଭଲ? ବିଚାର ଦୁଃଖ ଧନ୍ଦା କରି ଖୁବ୍ ଚଳିଲା, ଆଉ ବିଚାର ଚଳିଥାନ୍ତା ଜମିଦାର ଟୋକାର ଯୋଉ ଦାଉ ଟୋକାରେ ପୁଣି କି ହସ କି ଚାହାଣି, ମନକୁ ତା ଲଙ୍ଗଳ ଦୌଡ଼ି ପାଇବ ନାହିଁ। ଗାଁ ଗଣ୍ଡାରେ ବୋହୁ ଭୁଆ ଶୁଣି ଆଉ ପଦାକୁ ବାହାରୁ ନାହାନ୍ତି। ପୋଖରୀ ଘାଟ ତ ବନ୍ଦ, ଯମୁନା କେତେ ଦିନ ହେଲା କାହା ସାଙ୍ଗେ ପଳାଇ ଯାଇଛି, ମାଇପି ଲୋକ କାହିଁରେ ଆଉ ସମ୍ଭାଳିବ। ଦିନ ସାଉ ତ ଏବେ ଜମିବାଡ଼ି ସବୁ ନିଲାମ ନେଲାଣି। ଛୁଆମାନେ ଝଡ଼ପରେ ସବୁ ଶୁଣିଲା, ଚାଷ ବସ୍ତୁ ଘର କରଣାକୁ ପୁଣି ଥରେ ଭଲ କରି ଫେରି ପାଇବା ଲାଗି ତ ତାକୁ ସବୁ ଛାଡ଼ିବାକୁ ହୋଇଥିଲା। ସେଥିପାଇଁ ତ ତା ପ୍ରାଣ ପ୍ରାୟଶ୍ଚିତ କରି ହୋଇ ଲୁଚିଥିଲା। ତାର ଜମିବାଡ଼ି କିଏ ନେଲା? ତା ଘର ତରେ କିଏ ଭାଙ୍ଗିଲା? କିଏ ତାଠୁ ଯମୁନାକୁ ଚିରଦିନ ଲାଗି ଅଲଗା କରିଦେଲା? କିଏ ତାକୁ ଏପରି ନିଶ୍ୱ ଗୃହହୀନ ସର୍ବହରା କଲା? ମହାଜନ ଜମିଦାର ନା ଏବେ ଯେଉଁ ମାଲିକ ପାଖରେ ସେ କାମ କରୁଛି, ସମସ୍ତେ ସମଗ୍ର ସାମାଜିକ ବ୍ୟବସ୍ଥା। ସୁଦାମର ହାତ ମୁଠା ଶକ୍ତ ହୋଇଆସିଲା, ତାର ଦେହ ମନର ସମସ୍ତ ବିଦ୍ରୋହ ଭାବ ଏଇ ହାତ ମୁଠିରେ ଯେମିତି ଠୁଳ ହୋଇଥିଲା। ଜମିଦାର ଦେବା ନାହିଁ, ସୁଦାମ ଗୋଟେ ଦୀର୍ଘ ଶ୍ୱାସ ପକାଇଲା। ସବୁ ସ୍ନେହ ଶ୍ରଦ୍ଧା ଏଇ କେତେ ଦିନ ଭିତରେ ଭୁଲିଗଲା? ବିଦାୟ ବେଳର ଯେଉଁ ଛଳ ଛଳ ଜଳଭରା ଆଖି ଦିଓଟି ଯମୁନା ତା ଆଗରେ ଦେଖାଦେଲା, ସେ ଯମୁନା ସେ ଆଉ କାହା ସାଙ୍ଗେ ପଳାଇ ଯାଇଛି? ସୁଦାମ ବିଶ୍ୱାସ କରିପାରିଲା ନାହିଁ। ଅସମ୍ଭବ ବା କ'ଣ, ସେ ନିଜେବାକୁ ନିରୋଗ ହୋଇ ରହିପାରିଛି ଯେ, ନିଜେ ତ ଆସିବାର ମାସ ଦୁଇଟା ହୋଇଛି କି ନାହିଁ ସେ ରୋଗ ନେଇ ବସିଛି। ଲଜ୍ଜରେ ଭାବନା ଗୁଡ଼ିକୁ ମନରେ ଜାଗ ନ ଦେବା ଲାଗି ସେ ଗୋଟେ ନିଶ୍ୱାସ ମାରି କହି ଉଠିଲା, ଆରେ ଭାଇ ଆମ ପାଇଁ ବା କ'ଣ ଦାରିଘର ନାହିଁ? ଶ୍ୟାମା କହିଲା, କ'ଣ ଆଜି ଯିବା? ହପ୍ତା ତ ଆଜି ମିଳିଛି। ସେ ବହୁ ବେଳ ଖାଲି ଏଇ ସୁଯୋଗ ଖୋଜୁଥାଏ। ସୁତମ ଭାବିଲା, ମୂଲିଆ ମଣିଷର ପୁଣି ଘର ଦ୍ୱାରା ପିଲା ପାଇବ? ଥିଲାବାଲାଙ୍କର ସିନା ସବୁ ସଉକ, ମୂଲିଆ ମଜୁରିଆ ଯେ ଖାଲି ପେଟ ଚିନ୍ତା, ତାର ପୁଣି ଗୋଟେ ସଉକ କ'ଣ, ପ୍ରିୟପ୍ରୀତି କ'ଣ, ଜମିଦାର ଖଞ୍ଜଣା ଆଦାୟ କରେ ତା ସଉକ ରଖିବା ପାଇଁ। ମହାଜନ ସୁଧ ନିଏ, ବ୍ୟବସାୟ ଲାଭ ପାଏ, ସେଇଥିଲାଗି ଖାଲି ଖଟି ଖଟି ଉଚ୍ଛନ୍ନ ହୁଏ ଚଷା ଓ ମଜୁରିଆ, ତାକୁ ସବୁ ତ୍ୟକ୍ତ କରିଦେବାକୁ ହୁଏ। ଏମାନଙ୍କ ସୁଖ ସଉକ ଲାଗି ମୂଲିଆ ମଜୁରିଆ କ'ଣ ଦେବେ, ପ୍ରେମ ସୁହାଗ କିଛି ନାହିଁ। ସୁଦାମ ଆଚ୍ଛା କରି ଦୁଇଥର ଚିଲମ ଟାଣି ନେଲା। କିଛି ସମୟ ପରେ ଦୁଇ ଚାରି ଜଣ ସଜବାଜ ହୋଇ ବାହାରି ପଡ଼ିଲେ। ସୁଦାମ ଅନ୍ୟମାନଙ୍କ ସଙ୍ଗେ ଯନ୍ତ୍ର ଚଳିତ ପରି ଚାଲିଥାଏ। ସାମାୟମାନଙ୍କ ଭିତରେ ଉସ୍ତାଦ ସାଥୀମାନଙ୍କୁ ରାସ୍ତା ଉପରେ ଠିଆ କରାଇ ଦେଇ ପ୍ରଥମେ ଗୋଟିଏ ଘରେ ବସିଲା। ଅଳ୍ପ ସମୟ ପରେ ବାହାରି ଆସି କହିଲା, ଭାଇ ଏକଦମ ତାଜା ମାଲ, ଟିକେ ଚଢ଼ା ତାର ଏକା, ଅଣ୍ଟା ଧନ ଅଛି ତ, ଆସ। ଅନ୍ୟମାନଙ୍କ ସଙ୍ଗେ ସୁଦାମ ଭିତରକୁ ଚାଲିଲା, କିନ୍ତୁ ଆଜି ସେ ଚମକି ଉଠିଲା କାହିଁକି? ସେ ତ କିଛି ନୂଆ ହୋଇ ଏମିତି ଜାଗାକୁ ଆସୁନାହିଁ। ଦେଖିଲା ଶ୍ୟାମା ଯାହା କାନ୍ଧରେ ହାତ ପକାଇ ହସ ଖୁସି ହୋଇ ଆସୁଛି, ସେ ଆଉ କେହି ନୁହେଁ, ସେ ଯମୁନା। ତାରି ପାଖକୁ ଏମାନଙ୍କ ସାଙ୍ଗେ ସେ ସଜ ହୋଇ ଆସିଛି।